ଷ୍ଟଡି ୱାର୍ଲ୍ଡ 2.0ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ 1947ରୁ 2027 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ 26 ଜାନୁଆରୀ 1950ରୁ 13 ମେ 1962 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। ଦ୍ୱିତୀୟ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ 13 ମେ 1962 ମସିହାରୁ 13 ମେ 1967 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଦାୟିତ୍ୱରେ ଥିଲେ। ତୃତୀୟ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ଜାକିର ହୁସେନ। ସେ 13 ମେ 1967ରୁ 3 ମେ 1969 ପର୍ଯ୍ୟନ୍ତ ରାଷ୍ଟ୍ରପତି ଦାୟିତ୍ୱରେ ଥିଲେ। ଚତୁର୍ଥ ରାଷ୍ଟ୍ରପତି ହେଉଛନ୍ତି ଭି ଭି ଗିରି। ସେ 24 ଅଗଷ୍ଟ 1969ରୁ 24 ଅଗଷ୍ଟ 1974 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଦାୟିତ୍ୱରେ ଥିଲେ। ପଞ୍ଚମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ଫକରୁଦ୍ଦିନ ଅଲ୍ଲୀ ଅହମ୍ମଦ। ସେ 24 ଅଗଷ୍ଟ 1974ରୁ 11 ଫେବୃଆରୀ 1977 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। ଷଷ୍ଠ ରାଷ୍ଟ୍ରପତି ହେଉଛନ୍ତି ନୀଲମ ସଞ୍ଜୀବ ରେଡ୍ଡି। ସେ 25 ଜୁଲାଇ 1977ରୁ 25 ଜୁଲାଇ 1982 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। ସପ୍ତମ ରାଷ୍ଟ୍ରପତି ହେଉଛନ୍ତି ଜ୍ଞାନୀ ଜୈଲ ସିଂ। ସେ 25 ଜୁଲାଇ 1982ରୁ 25 ଜୁଲାଇ 1987 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। ଅଷ୍ଟମ ରାଷ୍ଟ୍ରପତି ହେଉଛନ୍ତି ଆର୍ ଭେଙ୍କଟ ରମଣ। ସେ 25 ଜୁଲାଇ 1987ରୁ 25 ଜୁଲାଇ 1992 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ପଦବୀରେ ଥିଲେ। ନବମ ରାଷ୍ଟ୍ରପତି ହେଉଛନ୍ତି ଶଙ୍କର ଦୟାଲ ଶର୍ମା। ସେ 25 ଜୁଲାଇ 1992 ମସିହାରୁ 25 ଜୁଲାଇ 1997 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। ଦଶମ ରାଷ୍ଟ୍ରପତି ହେଉଛନ୍ତି କେ ଆର୍ ନାରାୟଣନ। ସେ 25 ଜୁଲାଇ 1997ରୁ 25 ଜୁଲାଇ 2002 ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। 11ତମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ଏ.ପି.ଜେ. ଅବଦୁଲ କଲାମ। ସେ 25 ଜୁଲାଇ 2002ରୁ 25 ଜୁଲାଇ 2007 ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। 12ତମ ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ପାଟିଲ। ସେ 25 ଜୁଲାଇ 2007ରୁ 25 ଜୁଲାଇ 2012 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। 13ତମ ରାଷ୍ଟ୍ରପତି ହେଉଛନ୍ତି ପ୍ରଣବ ମୁଖାର୍ଜୀ। ସେ 25 ଜୁଲାଇ 2012ରୁ 25 ଜୁଲାଇ 2017 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। 14ତମ ରାଷ୍ଟ୍ରପତି ହେଉଛନ୍ତି ରାମନାଥ କୋବିନ୍ଦ। ସେ 25 ଜୁଲାଇ 2017ରୁ 25 ଜୁଲାଇ 2000 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଦାୟିତ୍ୱରେ ଥିଲେ ଏବଂ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ବା ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି 25 ଜୁଲାଇ 2022ରୁ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହୋଇଛି।